ଜନସେବାର ଯେଉଁ ଅଧ୍ୟାୟ ରହିଛି ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସେଇ 20 ବର୍ଷକୁ ଆମେ ମନେ ପକେଇକିରି ତାକୁ ଗୋଟେ ପ୍ରୋଟୋଟାଇପ୍ କରିକିରି ଇଏ 20 ଦିନର ଅଭିଯାନ ଚଲେଇଛୁ। ଏଥିରେ ରକ୍ତଦାନ ଶିବିର ବି ହେଇଛି, ଏଥିରେ ହେଲ୍ଥ କ୍ୟାମ୍ପ ବି ଆମେ କରିଛୁ, ସ୍ୱଚ୍ଛ ଭାରତ ଅଭିଯାନ କରିଛୁ, ନମାମି ଗଙ୍ଗାରେ ଯେତେ ନଦୀ ଘାଟ ପୋଖରୀ ଅଛି ତାକୁ ସଫେଇ କାର୍ଯ୍ୟକ୍ରମ କରିଛୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବର୍ଜନ ଏଇ ବାର୍ତ୍ତା ଦେଇଛୁ, ଡାକ୍ତରଖାନାରେ ଫଳ ବିତରଣ କରିଛୁ, ବୃଦ୍ଧାଶ୍ରମ ଆଉ ଯେଉଁ ଅର୍ଫେନେଜ୍ ରହିଛି ଏସବୁରେ ମଧ୍ୟ, ଅନାଥାଶ୍ରମ ଏସବୁରେ ମଧ୍ୟ ଫଳ ବାଣ୍ଟିଛୁ, ଅନେକ କାର୍ଯ୍ୟକ୍ରମ ହେଇଛି। ସେଥିରେ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଯେତେ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି ସବୁ ଯୋଜନା ପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା, ତାଙ୍କ ଦୀର୍ଘାୟୁ କାମନା କରିବା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲମ୍ବା ଆୟୁ ସୁସ୍ଥ ଜୀବନ ମିଳୁ, ଯେଉଁଥିରେ ସିଏ ଆହୁରି ଲୋକଙ୍କ କାମ କରିପାରିବେ। ଯେତେ 60-65 ବର୍ଷ ହେବ କଂଗ୍ରେସ ଅନ୍ୟ ଦଳମାନେ ଦେଶକୁ ଶାସନ କରୁଥିଲେ ସେମାନେ କେବଳ ଧନୀଙ୍କୁ ଆହୁରି ଧନୀ କରିବାରେ ଲାଗିଥିଲେ, କିନ୍ତୁ ମୋଦିଜୀ ପ୍ରଥମ ବ୍ୟକ୍ତିତ୍ୱ ଯିଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ପ୍ରେରିତ ହୋଇକରି ଗରିବ ଲୋକଙ୍କ ପାଇଁ କାମ କରିବା, ଯେଉଁମାନେ ସମାଜରେ ବଞ୍ଚିତ ଦଳିତ ଯେଉଁମାନଙ୍କୁ କିଛି ସୁବିଧା ମିଳୁନାହିଁ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖରେ, ଯାହାର ଘର ନାହିଁ ତାକୁ ଘର ଦିଅ, ଯାହାର ପାଇଖାନା ନାହିଁ ତାକୁ ପାଇଖାନା ଦିଅ, ଯାହାର ଗ୍ୟାସ୍ ନାହିଁ ତାକୁ ଗ୍ୟାସ୍ ସିଲିଣ୍ଡର ଦିଅ, ଇଏ ଯେଉଁ କାମ କରାହେଉଛି ଏଥିପାଇଁ କି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ ହିତାଧିକାରୀ ମଧ୍ୟ ଆଜି ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଏହି ପୋଷ୍ଟକାର୍ଡ଼ ମାଧ୍ୟମରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।